ସବୁ ବର୍ଷ ପରି ସେ ବର୍ଷ ବି ଝାରସୁଗୁଡ଼ାରେ ମେ ମାସରେ ଅସମ୍ଭାଳ ଗରମ। 2 ଦିନ ପରେ ମୋର ବିଏସ୍ସି ଫାର୍ଷ୍ଟ ଇୟର ପରୀକ୍ଷା। ଅପରାହ୍ନ 3ଟା। ମୋ ପଢ଼ା କୋଠରୀର ଟେବୁଲ ଉପରେ ବହିଗୁଡ଼ା ଆରାମ କରୁଛନ୍ତି, ମୋର ପରିବାରର ଅନ୍ୟ ସଦସ୍ୟଙ୍କ ପରି। ଟେପ୍ ରେକର୍ଡରରେ ବାଜୁଛି ଜଗଜିତ ସିଂର ଗଜଲଟାଏ। ଆମ ଘରେ କେବଳ ଚାରିଟା କ୍ୟାସେଟ୍। ସେହି ସେହି ଗୀତ ଶୁଣି ବୋର୍ ହେଇଗଲାଣି ମଣିଷ। ଟେବୁଲ ଫ୍ୟାନ୍ରୁ ବାମ୍ଫ ଭଳିଆ ଗରମ ପବନ ବହୁଛି। ଏତେ ଗରମ ଯେ ତାଠୁ ବଞ୍ଚିବା ପାଇଁ କାନ୍ଥରେ ଟଙ୍ଗା ହେଇଥିବା କ୍ୟାଲେଣ୍ଡର ଗୁଡ଼ାକ ଡେଉଁଛନ୍ତି ଏପଟେ ସେପଟେ। ପାଖରେ ଅଛି ବାପାଙ୍କର ପୁରୁଣା ଟାଇପ୍ ରାଇଟର। ତା ଉପରେ ଗୋଟାଏ ଇଞ୍ଚର ଧୂଳି ଜମିଗଲାଣି। ମୁଁ ବୋର୍ ହେଇଗଲେ ଟାଇପ୍ କରିବା ଶିଖେ। ପ୍ରଥମ ଲାଇନ୍ ଟାଇପ୍ କରୁ କରୁ କଲିଂ ବେଲ୍ଟା ବାଜିଲା। ପୋଷ୍ଟମ୍ୟାନ୍ ହୋଇଥିବ ବୋଧହୁଏ। ଆଉ କିଏ ଆସିବ ଏତେ ଖରାରେ? କବାଟ ଖୋଲୁ ଖୋଲୁ ଦେଖିଲି ମୋ ସାଙ୍ଗ ପିନୁ। ପିନୁ ମୋଠୁ 2 ବର୍ଷ ସାନ ହେଲେ ବି ଆମ ଭିତରେ ବେଶ୍ ଘନିଷ୍ଠତା। ସେ ସମ୍ବଲପୁର ଜିଏମ୍ କଲେଜରେ +2 ଫାର୍ଷ୍ଟ ଇୟରରେ ପଢ଼େ। ଖୁବ୍ ସ୍ମାର୍ଟ ପିଲା। ହାଇସ୍କୁଲ ବୋର୍ଡ଼ ପରୀକ୍ଷାରେ ସେ ଷ୍ଟେଟ୍ରେ ଫୋର୍ଥ ହେଇଥିଲା। ଆମେ ଏକା ସାଙ୍ଗରେ ଡିବେଟ୍, ଏସେ କମ୍ପିଟିସନରେ ଯାଉ ଯାଉ ଆମର ବେଶ୍ ବନ୍ଧୁତା ହୋଇଯାଇଥିଲା। ଆମେ 2 ଜଣ ପୁଣି ଭେଜିଟେରିଆନ୍। ଭୋଜି ଭାତରେ ଏକା ସାଙ୍ଗରେ ବସୁ। ଦେଖିଲି ସେ ଝାଳରେ ପୂରାପୂରି ଭିଜି ଯାଇଛି। ତାକୁ ପାଣି ଗ୍ଲାସଟେ ବଢ଼ାଇ ଦେଉ ଦେଉ ପଚାରିଲି, "ଆରେ, ଏତେବେଳେ? କିଛି ଜରୁରୀ କାମ ଥିଲା?" ପିନୁର ମୁହଁରେ ଏକ କୁଟିଳ ସ୍ମାଇଲ୍। କହିଲା, "ଦାଦା, ଟିକେ ହେଲ୍ପ ଦରକାର। ମୋତେ ଟିକେ ବସଷ୍ଟାଣ୍ଡରେ ଛାଡ଼ିଦେବ? ସମ୍ବଲପୁର ଯିବାର ଅଛି 4ଟା ବସ୍ରେ।" ଆଶ୍ଚର୍ଯ୍ୟ ହୋଇ ପଚାରିଲି, "ବସଷ୍ଟାଣ୍ଡ?" ବସଷ୍ଟାଣ୍ଡ ତା ଘରଠୁ 1 କିଲୋମିଟର। ସେ ରହେ କାଳୀ ମନ୍ଦିର ପାଖରେ। ଆମ ଘରୁ ବସଷ୍ଟାଣ୍ଡ 4 କିଲୋମିଟର। ମୁଁ ତାର ଲଜିକଟା ବୁଝିପାରୁନଥାଏ। ମୋତେ ବସଷ୍ଟାଣ୍ଡରେ ଛାଡ଼ିଦେଲା ପରେ ସାଇକେଲଟାକୁ ଘରେ ଛାଡ଼ିଦେବ। ସେତେବେଳେ ଦେଖିଲି ମୋର ପୁରୁଣା HMT watch କହୁଥିଲା ଏବେ 3ଟା 25 ବାଜିଛି। ଚପଲ ଖଣ୍ଡେ ପିନ୍ଧି ବାହାରିଲି। ତାକୁ ପଛପଟେ ବସିବା ପାଇଁ କହି ସାଇକେଲକୁ ଚଳେଇବା ଆରମ୍ଭ କଲି। ରାସ୍ତାଘାଟ ସବୁ ଶୂନଶାନ। ସବୁ ଦୋକାନ ବଜାର ବନ୍ଦ। ମେ ମାସରେ ପହିଲା ଥର ବାହାରିଛି ଦ୍ୱିପହର ବେଳା। ଖରା ତାତି ଏମିତି ଯେ ଲାଗୁଥାଏ ନିଆଁ ବର୍ଷୁଛି ଆକାଶରୁ। "ଦାଦା, I want to tell you something," ଆରମ୍ଭ କଲା ପିନୁ। "ସିଓର।" "ମୁଁ ଗୋଟେ ଝିଅକୁ ଭଲ ପାଏ। ତା ନାଁ ରିଙ୍କୁ।" ଚମକି ପଡ଼ିଲି ମୁଁ। ଏ ପିନୁକୁ 16 ବର୍ଷ ପୂରିନି ବୋଧହୁଏ। ବିଶ୍ୱାସ କରିପାରିଲିନି। ତାର ମୁହଁର ଏକ୍ସପ୍ରେସନକୁ ଦେଖିବା ପାଇଁ ଚାହିଁଲେ ବି ଦେଖିପାରୁନଥିଲି, କାରଣ ସେ ପଛରେ ବସିଥିଲା। ପିନୁ ଓ ମୁଁ କେବେ ପର୍ସନାଲ କଥା ହେଇନୁ। କେବଳ ଜାତୀୟ ସଂହତି, Cold War, space exploration, debate, essay competition ଛାଡ଼ି ଆଉ କେବେ ଅନ୍ୟ କଥା ହେଇନୁ। "ଦାଦା, you are the first person to know." ତା ପ୍ରତି ମୋର ଶ୍ରଦ୍ଧା ଆହୁରି ବଢ଼ିଗଲା। ଗଲା ଏପ୍ରିଲ ମାସରେ 18 ବର୍ଷ ପୂରିଲା ମୋତେ। ପୁରା ଏଡଲ୍ଟ ହେଇଗଲି ଆଜି ପିନୁର ପ୍ରେମ ପାଇଁ, ତାର ବଡ଼ ଭାଇ ରୂପରେ। "ଦାଦା, କିନ୍ତୁ ପ୍ରମିସ୍ କର, କାହାକୁ କହିବନି ଏବେ।" ମୁଁ ନାଟକୀୟ ଭଙ୍ଗୀରେ ଉତ୍ତର ଦେଲି, ଯାହା ମୋ ଛାତି ଭିତରକୁ ପଶିଯାଏ, ତାହା ସୁଇସ୍ ବ୍ୟାଙ୍କରେ ରହିବା ପରି ସୁରକ୍ଷିତ ହୋଇଯାଏ ପିନୁ। ତାକୁ ବାହାର କରିବା ପାଇଁ ଗୋଟେ ସିକ୍ରେଟ୍ କୋଡ୍ ୱାର୍ଡ଼ ଦରକାର। "କୋଡ୍ ୱାର୍ଡ଼ କ'ଣ?" ତାପରେ 15-20 ମିନିଟ୍ ଚାଲିଥାଏ ତାର ଲମ୍ବା ଲମ୍ବା କଥା, ରିଙ୍କୁର ବର୍ଣ୍ଣନା। ମୁଁ ସାଇକେଲ ପେଡଲିଂ କରୁଥାଏ ଝାଳନାଳ ହୋଇ। ବସ୍ ଷ୍ଟାଣ୍ଡରେ ପହଞ୍ଚି ଦେଖିଲି ରାଜଲକ୍ଷ୍ମୀ ବସ୍ ଛିଡ଼ା ହେଇଛି ଠିକ୍ ରାଜୁ ମିଠା ଦୋକାନ ସାମ୍ନାରେ। ସତେ ଯେମିତି ଅପେକ୍ଷା କରିଛି ଆମର ବାଟକୁ ଚାହିଁ। ଦୋକାନରୁ ତିନିଟା ଫ୍ରୁଟି କିଣିଲି ମୁଁ। ପିନୁ ପଛରେ ବସ୍ ଭିତରକୁ ଚଢ଼ିଲି। 2 ନମ୍ବର ସିଟ୍ରେ ବସିଥିଲା 15-16 ବର୍ଷର ସ୍ମାର୍ଟ ଝିଅଟାଏ। ନିଜର ବ୍ୟାଗ୍କୁ ରଖି ପିନୁ ପାଇଁ ସିଟ୍ଟାଏ ରିଜର୍ଭ କରି ରଖିଛି। ଆମେ ପହଞ୍ଚୁ ପହଞ୍ଚୁ ଝିଅଟା ଛିଡ଼ା ହେଇ ମୋତେ ନମସ୍କାର କଲା। ପିନୁ ତା ସହ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲା। ଆରେ, ମୋ ଲାଇଫରେ କିଏ ପରା ପ୍ରଥମ ଥର ପାଇଁ ନମସ୍କାର କଲା ମୋତେ। ମୋ ଛାତିଟା ଗର୍ବରେ ଫୁଲିଗଲା। ବେଶୀ କିଛି କଥା ହେବା ପୂର୍ବରୁ ଡ୍ରାଇଭର ବସ୍ ଆରମ୍ଭ କଲା। ବସ୍ର ଲାଉଡ୍ ସ୍ପିକରଟା ଗର୍ଜନ କରୁଥାଏ, ଆହାରେ ଲରି ମଟର। ସେପଟେ ହେଲ୍ପରଟା ତା ଘଣ୍ଟି ବଜାଇ ଚିତ୍କାର କରୁଥାଏ, "ଡାଇରେକ୍ଟ ସମ୍ବଲପୁର, ଡାଇରେକ୍ଟ ସମ୍ବଲପୁର।" ପିନୁକୁ 2ଟା ଫ୍ରୁଟି ବଢ଼େଇ ଦେଉ ଦେଉ କହିଲି, "ରିଙ୍କୁ, ପରେ ଦେଖା ହେବ, ସି you." ପିନୁର କାନରେ କହିଲି, "ଅପରେସନ୍ ପିଙ୍କୁ।" ପିନୁ ହସିଲା, "ଓକେ ଦାଦା।" ମୁଁ ଓହ୍ଲାଉ ଓହ୍ଲାଉ ବସ୍ଟା ଛାଡ଼ିଲା। ପିନୁ, ରିଙ୍କୁ ହାତ ଠାରି ବାଏ କହୁଥିଲେ ମୋତେ। ମୋତେ ଖୁବ୍ ଭଲ ଲାଗିଲା ତାଙ୍କର ଯୋଡ଼ି। ସେଟା ବୋଧହୁଏ ରିଙ୍କୁ ସହ ମୋର ପ୍ରଥମ ଆଉ ଶେଷ ସାକ୍ଷାତ। ତାପରେ ପିନୁ ସହ ମୋର କଥାବାର୍ତ୍ତା ସବୁ ବଦଳିଗଲା। ଆମେ ନର୍ମାଲ ହେଇଗଲୁ। ଆମେ ଆଉ ବିଶ୍ୱଶାନ୍ତି, ଜାତୀୟ ସଂହତି, କୋଲ୍ଡ ୱାର୍ ବିଷୟରେ କଥା ହେଉନୁ। ଆମେ ପିନୁର ପ୍ରେମ ପ୍ରଣୟ ବିଷୟରେ କଥା ହେଉ। ମୁଁ ଦିନେ ଥଟ୍ଟା ହେଇ ପିନୁକୁ କହିଲି, "ଖାଲି ରିଙ୍କୁ ରିଙ୍କୁ ହେଉଛ, ଆଉ କିଛି ଦିନ ପରେ ତମେ ମୋତେ ଭୁଲିଯିବ ଏ ସୁଦମାକୁ। ଏବେ ତୁମର ଯେ ରାଧିକା ମିଳିଗଲା, ଆମ ସମ୍ପର୍କକୁ ତମେ ଦେବାଳିଆ କରିଦେବ।" ସେ ଟିକିଏ ସିରିୟସ୍ ହେଇଗଲା। ତାକୁ ଟିକେ ବୋଧେ ବାଧିଲା। ମୋତେ କହିଲା, "ଦାଦା, I will never forget you. ସମୟ ଆସିବ, ମୁଁ ତୁମ ପାଇଁ କିଛି କରିବି ଯେ ତମେ ମୋତେ କେବେ ଭୁଲି ପାରିବ ନାହିଁ।" କିଛି ଦିନ ପରେ ସାରା ସହରରେ ବ୍ୟାପୁଥିଲା ପିନୁ ଓ ରିଙ୍କୁର ପ୍ରେମ କାହାଣୀ। ତାର ବର୍ଷେ ପରେ ସମ୍ବଲପୁର ରେଡ଼ିଓ ଷ୍ଟେସନରୁ ଯୁବବାଣୀ ପ୍ରୋଗ୍ରାମ ରେକର୍ଡ଼ିଂ ସାରି ଫେରୁଥିଲୁ ମୁଁ ଆଉ ପିନୁ। ସମ୍ବଲପୁର ଲକ୍ଷ୍ମୀ ଟକିଜ୍ ସାମ୍ନାରେ ମାଲିନୀ କେଫେ। ପିନୁ ସାଥିରେ ପଶିଲୁ ଆମେ 2 ଜଣ। ଦୋସା ଖାଉ ଖାଉ ପିନୁ କହିଲା, "ଦାଦା, ଗୋଟେ ସଜେସନ୍ ଦିଅ। ରିଙ୍କୁର ବର୍ଥଡେ ଆସୁଛି। ମୁଁ ରିଙ୍କୁକୁ କ'ଣ ଗୋଟେ ଗିଫ୍ଟ ଦେବି?" ଖଣ୍ଡେ ଦୋସା ମୁହଁରେ ପକାଇ କହିଲି, "ଆରେ ପିନୁ, are you really serious about this relationship? You have long way to go." Pinu ଟିକେ ଦୁଃଖୀ ହେଇଗଲା ମୋ କଥା ଶୁଣି। ଆରମ୍ଭ କଲା, "ଦାଦା, ଆମ ସମ୍ପର୍କ ଖୁବ୍ ନିବିଡ଼। ଜନ୍ମ ଜନ୍ମାନ୍ତର ପାଇଁ ସାଥିରେ ରହିବୁ। ଦେଖିବ।" ସେ କିଛି କହିବା ପୂର୍ବରୁ ମୁଁ ଭାବିଲି, ଆରେ ୱାଓ, ଏଇ 17 ବର୍ଷ ପିଲାଟା ଏମିତି ଡାଇଲଗ୍ ମାରୁଛି। ତାର ଟିନେଜ୍ର ଇନଫ୍ୟାଚୁଏସନ୍ଟା ସେ ବୁଝିପାରୁନି। ପୁଣି କହିଲା, "ଦାଦା, ଆମର ଲଭ୍ ଷ୍ଟୋରି କେମିତି ଅମର ହେଇଯିବ ଦେଖିବ, ଆମ ଇଲାକାରେ ଏକ୍ଜାମ୍ପଲ୍ ବନିବ।" ମୁଁ ଟିକେ ମୁରୁକି ହସି କହିଲି, "ଲାଇକ୍?" ସେ କହିଲା, "କେଦାର ଗୌରୀ, ରୋମିଓ ଜୁଲିଏଟ୍।" ସେ କିଛି କହିବା ପୂର୍ବରୁ ତା କଥା କାଟି କହିଲି, "ପିନୁ, those are bad examples, unsuccessful lovers. ମୁଁ କହିବି ଧର୍ମେନ୍ଦ୍ର ହେମାମାଳିନୀ, ଅମିତାଭ ଜୟା ବାଦୁଡ଼ି।" ସେ ଟିକେ ହସିଲା। କହିଲା, "ଦାଦା, you can always bring humour to anything." ସେତେବେଳେ ମାଲିନୀ କ୍ୟାଫେର କାନ୍ଥରେ ଝୁଲା ହେଇଥିବା ଟିଭିରେ ଆଡଭର୍ଟାଇଜମେଣ୍ଟ ଆସୁଥିଲା, "ଅମୁଲ chocolate, a gift for someone you love." someone you love. ମୁଁ ତାକୁ କହିଲି, "ପରଫେକ୍ଟ ଗିଫ୍ଟ।" କିଛି ଦିନ ପରେ ସେ ଗଲା ବୁର୍ଲାକୁ ପଢ଼ିବାକୁ, ମୁଁ ଗଲି ରାଉରକେଲା। ଆମର ଦେଖା ସାକ୍ଷାତ ସପ୍ତାହରୁ ମାସେ, ତାପରେ ବର୍ଷେ, 2 ବର୍ଷ ହୋଇଗଲା। ଆମର ନିଜ ନିଜର ନୂଆ କର୍ମଭୂମିରେ, ନୂଆ ବନ୍ଧୁ ମେଳରେ ପୁରୁଣା ବନ୍ଧୁତାକୁ ଟିକେ ହୁଗୁଳା କରିଦେଲୁ। ଆମର ଘନିଷ୍ଠତାକୁ ସ୍ମୃତିର ବଖରା ଭିତରେ ଧୀରେ ଧୀରେ ଫ୍ରିଜ୍ କରିଦେଲୁ। ପିନୁ ସହ ମୋର ଶେଷ ଥର ଦେଖା ହେଇଥିଲା ତାର ବାହାଘରର ବର୍ଷେ ପୂର୍ବରୁ। ସେ ଖୁବ୍ ଖୁସି ଥିଲା। ତା ରିଙ୍କୁ ସହ ବାହାଘର ଠିକ୍ ହୋଇଯାଇଥାଏ। ବିନା ବାଧା ବିଘ୍ନରେ ଅପରେସନ୍ ପିଙ୍କୁ ସକ୍ସେସଫୁଲ୍ ହୋଇଗଲା। ମୁଁ ବି ବେଶ ଖୁସି ଥିଲି ସେମାନଙ୍କ ପାଇଁ। କେତେଜଣ କିଶୋର କିଶୋରୀଙ୍କ ପ୍ରେମ ସଫଳ ହୋଇଥାଏ? ତାର ବାହାଘର ନିମନ୍ତ୍ରଣ କାର୍ଡ଼ ମିଳିଲା ମୋତେ ବର୍ଷେ ପରେ, କିନ୍ତୁ ଯାଇପାରିନଥିଲି। ତାର ସପ୍ତାହ ପରେ ମୋତେ ଲଣ୍ଡନକୁ ଯିବାର ଥିଲା। ପିନୁ ପୁରା ଖୁବ୍ ରାଗିଲା ମୋ ଉପରେ। କେତେଥର ଫୋନ୍ କଲା ପରେ ବି ମୁଁ ତା ସହ କଥା ହେଇପାରିନଥିଲି। ତା ବାପା ମାଆଙ୍କ ଠାରୁ ପିନୁ ରିଙ୍କୁର ଖବର ମିଳେ। ପିନୁ ଖୁବ୍ ଭଲ କରୁଛି ତା କ୍ୟାରିୟରରେ। ସଫଳତାର ଉଚ୍ଚ ସୋପାନ ଚଢ଼ି ଚାଲିଛି। ରିଙ୍କୁ ପ୍ରେମିକାରୁ ତାର ସହଧର୍ମିଣୀ, ତାର ଖୁବ୍ ଭଲ ଜୀବନସାଥୀ ବନିଛି। ପିନୁର ସଫଳତାର ଇନ୍ସପିରେସନ୍ ବନିଛି। ସମ୍ପର୍କ କ'ଣ ଭାଙ୍ଗିଯାଏ ଦୂରତାରେ? ଗତଥର ସମ୍ବଲପୁର ଗଲାବେଳେ ମା ପିନୁର ମୋବାଇଲ ନମ୍ବର ଦେଇଥିଲେ। ବେଳେବେଳେ ଭାବୁଥିଲି, ଦିନେ ଫୋନ୍ କରି କହିବି ତାକୁ ନାଟକୀୟ ଭଙ୍ଗୀରେ, "ବନ୍ଧୁ, ପୁରାପୁରି ଭୁଲିଗଲ ଏ ସୁଦାମାକୁ।" କିନ୍ତୁ କାହିଁକି ଯେ ଫୋନ୍ କରିନାହିଁ ଏପର୍ଯ୍ୟନ୍ତ। ସେଦିନ ଆମର ମ୍ୟାରେଜ୍ ଆନିଭର୍ସରୀ। ମୋର ଶାଶୁ ଶ୍ୱଶୁର ଆସିଛନ୍ତି କାଲିଫର୍ଣ୍ଣିଆ। ପିଲାମାନଙ୍କ ସହ ଶାଶୁ ଶ୍ୱଶୁରଙ୍କର ବଡ଼ ପ୍ଲାନ୍। ଆଜି ଘରେ ବହୁତ ଜିନିଷ ରନ୍ଧା ହେଇଛି। ଟେବୁଲ ରେଡ଼ି, କେକ୍ ରେଡ଼ି। ସମସ୍ତେ ଡାକୁଛନ୍ତି ମୋତେ। ସେତେବେଳେ ମୋର ସାଙ୍ଗ ସରୋଜର ଟେକ୍ସଟ ଆସିଲା, "Check out this news." ନ୍ୟୁଜ୍ଟା ପଢ଼ି ସତେ ଯେମିତି ମୋ ଛାତି ଭିତରଟା ଫାଟିଗଲା। ଆକାଶରୁ ଖଣ୍ଡେ ଛିଣ୍ଡି ପଡ଼ିଲା ମୋ ଉପରେ। ପିନୁ ଆଉ ରିଙ୍କୁ ନାହାନ୍ତି ଏ ଦୁନିଆରେ। ଏକ ରୋଡ଼ ଆକ୍ସିଡେଣ୍ଟରେ ଦୁଇ ଜଣଙ୍କର ଡେଥ୍ ହେଇଯାଇଛି ଆଉ ଦୁଇ ଛୁଆ ଗୁରୁତର ଭାବରେ ଆହତ। କିଏ କହିଲା मर्द को दर्द नहीं होता? ସେମାନେ ଦେଖାନ୍ତିନି। ବାଥରୁମକୁ ଯାଇ କାନ୍ଦିଲି। ପିଲାମାନେ ମୋତେ କେକ୍ କାଟିବା ପାଇଁ ଡାକିଲେ। କେକ୍ ଭିତରେ ପିନୁର ମୁହଁ ଜଳ ଜଳ ହୋଇ ଦେଖାଗଲା ମୋତେ। ମୋତେ ଲାଗିଲା ରାଜଲକ୍ଷ୍ମୀ ବସ୍ରେ ଉଡ଼ି ଚାଲିଛନ୍ତି ସ୍ୱର୍ଗକୁ ପିନୁ ଆଉ ରିଙ୍କୁ। ମୋତେ ହାତ ଠାରି ବାଏ କହୁଛନ୍ତି ତାରାମାନଙ୍କ ଭିତରୁ। ମୁଁ ଭାବିଲି, ପିନୁ ରିଙ୍କୁର ପ୍ରେମ ଚିରନ୍ତନ, ସାତ ଜନ୍ମର ସାଥୀ। ମନେ ପଡ଼ିଲା ପିନୁର ସେହି ସେଣ୍ଟେନ୍ସ, "ଦାଦା, ମୁଁ କ'ଣ ଗୋଟେ କରିବି ଯେ ତମେ ମୋତେ ସଦାବେଳେ ମନେ ରଖିବ?" କ'ଣ ରକ୍ତ ସମ୍ପର୍କଠୁ ବି ସ୍ନେହ ସମ୍ପର୍କ ଥାଏ? କେଜାଣି କେଉଁ ପୃଥିବୀରେ ତା ସହ ହାତ ଧରି ଚାଲିଥିଲି କେତେ କାଳ ଭାଇ ଭାଇ ହୋଇ। ଦୁନିଆ ତାକୁ କର୍ପୋରେଟ୍ ଆଇକନ୍ ଭାବରେ ଜାଣିପାରେ, କିନ୍ତୁ ସେ ତ ମୋର ସାନ ଭାଇ, ବନ୍ଧୁ ପିନୁ। ତା ପରଠୁ ରୋମିଓ ଜୁଲିଏଟ୍ର ଏକ୍ଜାମ୍ପଲ୍ ନ ଦେଇ ପିନୁ ରିଙ୍କୁର ପ୍ରେମ କାହାଣୀର କଥା କୁହେ। ପ୍ରତିବର୍ଷ ଆମ ଆନିଭର୍ସରୀ ସହ ପିନୁ ରିଙ୍କୁର ପ୍ରେମ କାହାଣୀକୁ ସେଲିବ୍ରେଟ୍ କରେ। ପ୍ରତିବର୍ଷ ଆମ ଆନିଭର୍ସରୀ ସହ ପିନୁ ରିଙ୍କୁର ପ୍ରେମ କାହାଣୀକୁ ସେଲିବ୍ରେଟ୍ କରେ।